ॐ नमो भगवते वासुदेवाय, ॐ नमो भगवते गुरुदेवाय। गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात परम ब्रह्म तस्मै श्री गुरवे नमः। कृष्णाय वासुदेवाय देवकी नंदनाय च नंदगोपकुमाराय गोविंदाय नमो नमः। गोविंद जय जय गोपाल जय जय, गोविंद जय जय गोपाल जय जय, गोविंद जय जय गोपाल जय जय, गोविंद जय जय गोपाल जय जय। राधा रमन हरि गोविंद जय जय, राधा रमन हरि गोविंद जय जय, गोविंद जय जय गोपाल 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 जय जय। भानु दुलारी राधा प्यारी की जय जय, भानु दुलारी राधा प्यारी की जय जय, गोविंद जय जय गोपाल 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 जय जय। भानु दुलारी राधा प्यारी की जय जय, भानु दुलारी राधा प्यारी की जय जय, भानु दुलारी राधा प्यारी की जय जय, भानु दुलारी राधा प्यारी की जय जय। गंगा की जय जय जमुना की जय जय, गंगा की जय जय जमुना की जय जय, गंगा की जय जय जमुना की जय जय, गंगा की जय जय जमुना की जय जय। ଭାରତବର୍ଷରେ ନଦୀମାନଙ୍କୁ ମଧ୍ୟ ମା କହି ସମ୍ମାନ ଦିଆଯାଏ। କାହିଁକି ନା ଭାରତବର୍ଷର ସାଧୁସନ୍ଥମାନେ ଭାରତବର୍ଷର ପ୍ରତିଟି ମନୁଷ୍ୟମାନେ ଜନତାମାନେ ଭକ୍ତମାନେ ନାରୀଙ୍କୁ ସମ୍ମାନ ଦିଅନ୍ତି, କାରଣ ଜାଣିଛନ୍ତି ଏ ସଂସାରରେ ମାତୃ କୋଳ ବିନା କେହି ବଞ୍ଚି ନାହାନ୍ତି। କିନ୍ତୁ ବେଳେବେଳେ ଏ ସେବକ ଉପଲବ୍ଧି କରିଛି ଫୁଲଟି ଯେମିତି ସୁନ୍ଦର ଦେଖାଯାଉଛି, ଏ ସୁନ୍ଦରତାକୁ ଆମେ ଭଗବାନଙ୍କର ପଦାର ବିନ୍ଦରେ ଦେଲେ ସେ ଆହୁରି ସୁନ୍ଦର ଲାଗିବ। କିନ୍ତୁ ଯେଉଁ ମାତୃ ଗର୍ଭରୁ ଏ ପିଲାମାନେ ଜନ୍ମ ହେଇଛନ୍ତି, ଅନେକ ସମୟରେ ଦେଖିବାକୁ ମିଳୁଛି ସେଇ ମାତୃକୁ ଯାତିକି ମଧ୍ୟ ଅପମାନ କରିବାରେ କୌଣସି ମତରେ ପଚାଉନାହାନ୍ତି। ବେଳେବେଳେ ପୁଣି ଦେଖାଯାଉଛି କିଛି କିଛି ନାରୀମାନେ ମଧ୍ୟ ପୁରୁଷମାନଙ୍କୁ ମଧ୍ୟ ହଇରାଣ କରିବାରେ ଲଜ୍ଜିତ କରିବାରେ ପଛାଉନାହାନ୍ତି। ତେଣୁ ପ୍ରିୟ ସଜ୍ଜନ, ଗୋଟେ କଥାକୁ ଆପଣମାନେ ବିଚାର କରନ୍ତୁ, ଏ ସଂସାର କ'ଣ ଏପରି ହେଲେ ରହିପାରିବ? ଯେ ସଂସାରକୁ ଆମେ ଆସିଛେ, ଯେ ସଂସାରକୁ ଆମେ ଶୃଙ୍ଖଳା କରିବା ପାଇଁ ଆସିଛେ, ଯେଉଁ ମନୁଷ୍ୟ ସୃଷ୍ଟି କଲା ତହୁଁ ବିଶ୍ରାମ ସର୍ବଲୀଳା। ଭଗବାନ ମନୁଷ୍ୟକୁ ସୃଷ୍ଟି କଲେ ମନୁଷ୍ୟ ଭିତରେ ଦିବ୍ୟ ଜ୍ଞାନ ଅଛି ବୋଲି, କିନ୍ତୁ ମନୁଷ୍ୟ ବୁଝିବା ଉଚିତ, ଚିନ୍ତନ କରିବା ଉଚିତ। ଯେତେବେଳେ ଜଣେ କେହି ନାରୀକୁ ଅସମ୍ମାନ କରାଯାଏ, ଯେତେବେଳେ ଆମେ ଟିଭି ମାଧ୍ୟମରେ ନ୍ୟୁଜ୍ ମାଧ୍ୟମରେ ଦେଖୁ, ସେତେବେଳେ ମୁଁ ଭାବେ ଏମାନେ ବି ମାଆର କୋଳରୁ ସ୍ନେହ ଶ୍ରଦ୍ଧା ମମତା ପାଇଥିବେ, ଏମାନେ ମଧ୍ୟ ନିଜ ଭଉଣୀଠାରୁ ସ୍ନେହ ପାଇଥିବେ,
ଏତେ କଥା ବୁଝିବା ପରେ କେମିତି ଏମାନେ ଅପମାନିତ କରୁଛନ୍ତି, କେମିତି ଏମାନେ ତିରସ୍କାର କରୁଛନ୍ତି। ପୁଣି ଆଉ ଗୋଟେ ପୁଅକୁ ଆପଣ ଦେଖିବେ, ଯେତେବେଳେ ଗୋଟେ ନାରୀଟିଏ ମଧ୍ୟ ପୁରୁଷକୁ ଅପମାନିତ କରୁ ସେତେବେଳେ ମଧ୍ୟ ଆପଣ ନ୍ୟୁଜ୍ରେ ମଧ୍ୟ ଦେଖିପାରୁଥିବେ, ସେମାନଙ୍କର ବି ପିତା ଅଛନ୍ତି, ଭାଇ ଅଛନ୍ତି, କେମିତି ସେମାନେ ଅସମ୍ମାନ କରୁଛନ୍ତି। କିନ୍ତୁ ଏ ଭାରତବର୍ଷ ନାରୀଙ୍କୁ କେତେ ଅଗ୍ରାଧିକାର ଦେଇଛି। ମାତୃକୋଳଟେ ସନ୍ତାନର ଗୃହ, ମାତୃ ଆଶୀର୍ବାଦେ ଲଭି ସବୁ ବିହ। ମାତୃକୋଳଟେ ସନ୍ତାନର ଗୃହ, ମାତୃ ଆଶୀର୍ବାଦେ ଲଭି ସବୁ ବିହ। ମାତୃ ଆଶୀର୍ବାଦରେ ଯେତେ ବିପଦ ଅଛି ସବୁ ଦୂରେଇ ଯାଏ। ମାତୃକୋଳ ଉଠି ସନ୍ତାନ ଗୃହ, ଯେତେ ବଡ଼ ଘର ଥାଉ ନା କାହିଁକି, ମାଆର କୋଳ ହେଉଛି ସବୁଠାରୁ ବଡ଼। ସେ କୋଳରେ ଥିବାବେଳେ ଜମା ଭୟ ଲାଗିବନି, ଆଉ ସେଇ ମାଆର ଆଶୀର୍ବାଦ ଟିକେ ପାଇଯିବେ। ଆପଣମାନେ ଚିନ୍ତନ କରିବେ, ଆପଣ ଯେଉଁଠିକି ଯାଆନ୍ତୁ ନା କାହିଁକି ନିଜ ମାଆକୁ ପଚାରିବେ, କିଛି ନାହିଁ ମାଆକୁ ଟିକେ ପ୍ରଣାମ କରିବେ, କିଛି ସମୟ ନଷ୍ଟ ହେବନି। କିନ୍ତୁ ଆପଣ ସେମାନଙ୍କର ଆଶୀର୍ବାଦ ପାଇଗଲେ ଆପଣ ଜୀବନରେ କୃତାର୍ଥ ହେଇଯିବେ। ତେଣୁ ପ୍ରିୟ ସଜ୍ଜ, କେତେବେଳେ ମାଆଙ୍କ ନାଁରେ ମଧ୍ୟ କମ୍ପ୍ଲେନ୍ ଆସୁଛି, ସେମିତି 100ରୁ କେଉଁଠି 5 ବାହାରିବେ, କେଉଁଠି 2 ବାହାରିବେ। ତାଙ୍କ ପାଇଁ ଯେ ଆମେ କହିବା ନାରୀ ସମାଜ ସମ୍ପୂର୍ଣ୍ଣ ଖରାପ, ନାରୀ ସମାଜକୁ ଆମେ ସମ୍ମାନ ଦେବାନି, ମାତୃ ଜାତିକୁ ସମ୍ମାନ ଦେବାନି, ନା ନା, ଭାରତବର୍ଷରେ ସେହି କଥା ଶିଖାଯାଇ ନାହିଁ। ତେଣୁ ପ୍ରିୟ ଜନ୍ମ ପ୍ରିୟ ସଜ୍ଜନମାନଙ୍କୁ ଏତିକି ସେବକ କହିବ, ଏଠି ବସୁଦେବ ଆନନ୍ଦିତ ହେଇଯାଉଛନ୍ତି। ଯେଉଁ ମାଆଟି ସନ୍ତାନକୁ ଅପେକ୍ଷା କରିଥିଲା, ଦେବକୀ ମଧ୍ୟ ଆନନ୍ଦିତ ହେଇଯାଉଛନ୍ତି। ଅନେକ ଅୟୁତେ ଅୟୁତେ ଧେନୁ ବର୍ଷା ମୂଳେ ମଣ୍ଡିଲା ଅଳଙ୍କାର ତୁଲେ। କୃଷ୍ଣର ଜନ୍ମ କାଳେ ଯାହା ମନେ କଳ୍ପିଲା ପୁଣ୍ୟ ଦେହା, ସିଏ କୃଷ୍ଣ ଜନ୍ମ ହେବା ବେଳେ ପୁତ୍ର ଜନ୍ମ ହେଲା ବେଳେ ବସୁଦେବ ଦେବକୀ ଭାବିଥିଲେ ଏବଂ କହିଥିଲେ ଯେ କଳ୍ପନା କରିଥିଲେ ଯଦି ଏ ଛୁଆଟି ବଞ୍ଚିଯାଏ ତେବେ ଆମେ ବିପ୍ରମାନଙ୍କୁ ଦାନ କରିବୁ। ତେଣୁକରି ବିପ୍ରମାନଙ୍କୁ ଡାକିକି ସମସ୍ତେ କ'ଣ କଲେ, ବସାଇ ରାମ କୃଷ୍ଣ ଦୁଇ ଆନନ୍ଦ ମନେ ବେଦ କହି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗାୟତ୍ରୀ ମନ୍ତ୍ର ବିଦ୍ୟା ଧର୍ମ କୁଳଉଚି ତ ଦଶ କର୍ମ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗାୟତ୍ରୀ ମନ୍ତ୍ର ଜପ କଲେ ବିପ୍ରମାନେ ଆସିକି ଦେଖନ୍ତୁ, ଗାୟତ୍ରୀ ମନ୍ତ୍ର କଥା କେବେ କୁହାଯାଇଛି, ସେବେଠାରୁ କୁହାଯାଇଛି ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ତି, କୁଳ ଉଚିତ ଦଶ କର୍ମ, ବିପ୍ରମାନେ ଏସବୁ କଥା କଲେ ତାପରେ କ'ଣ କଲେ, ଗୋବିନ୍ଦ ବିଚାରନ୍ତି ରହି ବିଦ୍ୟା ପଢ଼ିବା ଆମ୍ଭେ କାହିଁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
শুনি বলন্তি হল ধর অবন্তি রাজে বিপ্রবর গোবিন্দ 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 পদু গড়ুছি মকরন্দ কৃষ্ণ কৌচন্দি ভাই আমি তো গুরু চরাইলে পাঠ তো পড়ি না কোণ সে পাঠ বাস্তর পড়ি না বহুত পাঠ পড়ি এতে পাঠ ন পড়া ভালি মূর্খক যেমি মানে মূর্খ মানে কুহতি ভগবান কুচ আমি তো পাঠ পড়িনি ভাই আমি কোটি কোণ পাঠ পড়া কহিল দেখা ভগবান পাঠ পড়ি না ভগবান সবু জাঁচি মানবীয় লীলা কু সম্পূর্ণ করা আমি শিখেবা এ সমাজ গোটিয়ে ধারা সৃষ্টি করা ভগবান নিজে আসিক লীলা করতে বড় ভাই কুচ হ কৃষ্ণ কানা এই অবন্তী রাজ্যরে জনে বিপ্র অছন্তি সিয়ে কশ্যপ গোত্রে তাঙ্ক নাম হচ্ছে সান্দীপনি এমন্ত ভাড়ি বেনি ভ্রাতে বিজয় কলে এক রথে এই কথা কু চিন্তন করি দুই জন ভাই কোণ গলে না এথর চালিলে আউ আনন্দরে চালিলে আউ কলে দেখ কোণ হচ্ছে আনন্দরে দুই ভাই গোটিয়ে রথ সজ করিদেলে সেই রথরে বসিলে এবং সেই রথরে বসিকি যাচ্ছেন কোটি না অবন্তী নগর কু যাচ্ছেন যেটি গুরু সান্দীপনি অনেক সে কশ্যপ গোত্রর তাঙ্ক পাখরু শিক্ষা লাভ করিয়া যাচ্ছেন যেতবে অবন্তী নগর রথ উপরে যাচ্ছেন রথ উপরে ভগবান কৃষ্ণ বলরাম বসিছেন সেপটে জনে ভক্ত সিয়ে হচ্ছন্তি সুদামা সুদামা চালি চালি আসুথিলে সুদামা যেতে চালি চালি আসুথিলে তাঙ্ক পাদ পাখরে গোটিয়ে বড় গেটিটিয়ে পড়িগলা ঝুঁটিকি পড়িগলে ব্রাহ্মণ পিলা সহজে ব্রাহ্মণ পিলা আপনার জানি বহুত নরম বহুত সরল ব্রাহ্মণ পিলাটি তলে পড়িছি তলে পড়ি সুদামা কুচি মু উঠিবি জমা মু উঠিবি মতে কে জনে উঠেব যদি তেবে যাইকি মু উঠিবি ছোট ছোট পিলা মানে আপনার দেখিথিবে যদি তলে পড়ি যাইতে তলে পড়ি কান্দুথিবে জমা উঠিবে সুদামা অল্প বয়সর বাড়ক তলে পড়ি কান্দুচন্তি এই সময়ে কৃষ্ণ বলরামঙ্কর রথ পহঞ্চিগলা সেই পাখাপাখি দেখিলে জনে পড়িচন্তি ব্রাহ্মণ পিলা কন্ধরে পইতা আছি নন্ডা হইচন্তি শিক্ষা রখিচন্তি সেইটি যেতে ভগবান কৃষ্ণ যাই তলে ঠিয়া হয়ে ছিড়া হয়ে হাত বড়ছেন কে হাত বড়াইলি তুমি উঠেবি হাত বড়ছেন সুদামা অনেক কুমার তুমি মতো এইটু উঠেব যে মো কথা তুমি জাঁচ তো মতো হাত বড়াইল মতো উঠেব কৌচ আউ মু যেতেবেলে পড়িবি মতে কোন তুমি সেমিতি উঠেইব ভগবান কৃষ্ণ কহুচন্তি যেউ হাতকু মু থরে ধরি থায়ে সেই হাতকু মু কেতেবেলে বি ছাড়ে নাহি তুমি থরে হাত বড়াইছ মানে মু তোমাকে উঠেইবি মানে নিশ্চিত উঠেইবি যেতেবেলে বি পড়িযিব মু উঠেইবি ভগবান কৃষ্ণ সুদামাঙ্কু উঠেই দেলে আশ্চর্য হয়ে দেখিকি ব্রাহ্মণ এভাবে স্পর্শ পাই না কেবে এভাবে রূপ কেবে হলে দেখি না এভাবে আশ্বাসনা মূলক কথা কেবে হলে শুনি না এতে সাহসর কথা এতে
ଗାମ୍ଭୀର୍ଯ୍ୟର କଥା କିଏ ସିଏ? ଶ୍ୟାମା ପଚାରୁଛନ୍ତି, ତୁମେ ଏତେ ଗାମ୍ଭୀର୍ଯ୍ୟର କଥା କହିଲେ ରଥ ଧରିକି ଆସି ନିଶ୍ଚୟ ରାଜପୁତ୍ର ହେଇଥିବ, ତୁମେ କିଏ? ନା, ମୁଁ ହେଉଛି ବସୁଦେବଂ ସୁତଂ ଦେବଂ ବସୁଦେବଂ ସୁତଂ ଦେବଂ କଂସ ଚାଣୁର ମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ମୁଁ ହେଉଛି ସିଏ ବସୁଦେବଙ୍କର ପୁତ୍ର। ମୁଁ ହେଉଛି କଂସ ଚାଣୁରକୁ ବଧ କରିଥିବା ସେଇ କୃଷ୍ଣ ମୁଁ। ମୁଁ ଯାହା ନା ଶୁଣିଥିଲେ ତୁମେ ସିଏ ଗୁରୁ ଯାହାଙ୍କର କଥା ଆପଣଙ୍କ କଥା କହୁଥିଲେ ତୁମେ ସିଏ ସୁଦାମାଙ୍କର କଥା ଶୁଣି ଭଗବାନ କୃଷ୍ଣ ନ ମୁଁ ହେଉଛି ସେଇ କୃଷ୍ଣ। ରଥରେ ସାଙ୍ଗରେ ନେଇକି ଗଲେ ସୁଦାମାଙ୍କୁ ପଚାରୁଛନ୍ତି, ତାହେଲେ ସାନ୍ଦିପନିଙ୍କ ଆଶ୍ରମଟା କୋଉଠି? ନା, ଏଇ ସିଧାରେ ଚାଲିଲେ ସାନ୍ଦିପନିଙ୍କ ଆଶ୍ରମକୁ। ଇଏ ସାନ୍ଦିପନିଙ୍କ ଆଶ୍ରମରେ ଭଗବାନ କୃଷ୍ଣ ପହଞ୍ଚିବେ, ଶିକ୍ଷା ଲାଭ କରିବେ। କିନ୍ତୁ ମୋର ପ୍ରିୟ ସଜ୍ଜନ ମାନଙ୍କୁ ଏତିକି ନିବେଦନ କରିବି, ଏତିକି କଥା ଆପଣମାନଙ୍କୁ ମଧ୍ୟ କହିବି ଯେ ଏତେ ଗୁରୁ ଥିଲେ ସେ ସମୟରେ, ଗର୍ଗାଚାର୍ଯ୍ୟ ଥିଲେ, ଆହୁରି ଅନେକ ଗୁରୁ ମଧ୍ୟ ଥିଲେ, ହେଲେ ତାଙ୍କ ପାଖରୁ କାହିଁକି ବିଦ୍ୟା ଶିକ୍ଷା ପାଇଁ ଆସିଲେ? କି ପୁଣ୍ୟ କରିଥିଲେ ଭଗବାନଙ୍କୁ ସେ ଶିଷ୍ୟ ଭାବରେ ପାଉଛନ୍ତି, ଭଗବାନଙ୍କର ସେ ଗୁରୁ ହେବେ, କ'ଣ ପୁଣ୍ୟ କରିଥିଲେ? ସାନ୍ଦିପନି ବାଲ୍ୟ ଅବସ୍ଥାରେ ଛୋଟିଆ କଥାଟିଏ ମୋ ମା ମାନେ, ମୋ ଗୁରୁଜନ ମାନେ, ଆପଣମାନେ ଶ୍ରବଣ କରିବେ। ଅଳ୍ପ ବୟସ ହେଇଥାଏ, ସାନ୍ଦିପନି ଗୁରୁକୁଳ ଆଶ୍ରମରେ ଶିକ୍ଷା ଲାଭ କରୁଥାନ୍ତି, ପାଠ ପଢ଼ିବା ପାଇଁ ଶିକ୍ଷା ଲାଭ କରୁଥାନ୍ତି, ଏତେଟା ପାଠ ବି ହଉନଥାଏ। ଦିନେ ଗୁରୁଦେବ ସବୁ ଶିଷ୍ୟମାନଙ୍କୁ ବସେଇଲେ, କହିଲେ ଦେଖ ମୁଁ ଟିକେ ଯିବି ତୀର୍ଥ ପାଇଁ, ତମମାନଙ୍କର ଦାୟିତ୍ୱ ରହିଲା ଇଏ କୁଟୀରଟାକୁ କିଏ ଜାଳିପାରିବ, ଏ କୁଟୀରଟା ମୋ ପାଇଁ ବଡ଼ ମୋହ ସୃଷ୍ଟି କରୁଛି। ସମସ୍ତେ କହିଲେ ଆରେ ଆରେ ଗୁରୁଦେବ ଆମେ ଜାଳିପାରିବୁନି, ଇଏ କୁଟୀରରେ ଆମେ ସମସ୍ତେ ରହୁଛେ, ଆପଣ ରହୁଛନ୍ତି, ଆମେ କୁଟୀରକୁ ଜାଳିବୁ? ନା ନା, ଇଏ ଆମ ଦ୍ୱାରା ହେଇପାରିବନି। ଏଇ ସମୟରେ ସାନ୍ଦିପନି ଛିଡ଼ା କହିଲେ ଗୁରୁଦେବ ମୁଁ ଏ କୁଟୀର ଜାଳିପାରିବି, ତାହେଲେ ଠିକ୍ ଅଛି କାମଟା ତୁ କରିବୁ। ଗୁରୁଦେବ ତାଙ୍କର କ'ଣ କଲେ ନା, ସିଏ ଚାଲିଗଲେ ତୀର୍ଥ ପାଇଁ, ସାନ୍ଦିପନି ରହିଲେ ଏଠି ରହିକି ଆଶ୍ରମରେ। ତାଙ୍କର ସାଙ୍ଗମାନେ ସମସ୍ତେ କହୁଛନ୍ତି, କିଏ ବିଗୁଡ଼ୁଛନ୍ତି, କିଏ ଗାଳି କରୁଛନ୍ତି, ରାତି ଅର୍ଦ୍ଧରେ ବାହାରେ ସବୁ ଯେଉଁ ମାନେ ଖରାଦିନ ରାତି ଅର୍ଦ୍ଧରେ ବାହାରେ ସବୁ ଶୋଇଛନ୍ତି କିଏ କୁଆଡ଼େ। ଏଇ ସମୟରେ ନିଆଁ ଲଗେଇଦେଲେ ସାନ୍ଦିପନି, ଦେଖିକି ବହୁତ ଜୋର ଗାଳି ଗଲେ, ବହୁତ ଜୋର ବିଗିଡ଼ିଲେ। ସାନ୍ଦିପନିଙ୍କୁ କିଏ କେତେ କଥା କହିଲେ, ସମସ୍ତେ ତାକୁ ଗାଳି ଗୁଳା କରିକି ସମସ୍ତେ ଆଶ୍ରମ ଛାଡ଼ିକି ପଳେଇଲେ। ଜଣେ ରହିଥାନ୍ତି, ସେ ଜଣ କହୁଛନ୍ତି ସାନ୍ଦିପନି, ଗଛ ମୂଳରେ ବସିକି ସିଏ ମନ ଦୁଃଖରେ ବସିଥାନ୍ତି। କହିଲେ ଗୁରୁଦେବ ମୋତେ କହିଲେ, ମୁଁ ପାଳନ କଲି। ଆପଣମାନେ ଭଲ ଭାବରେ ଜାଣିଥାନ୍ତୁ, ଦୂଢ଼େ ତରନ୍ତି ମୁଡ଼େ ତରନ୍ତି ମଝି ମଝିକିଆ ବୁଡ଼ି ମରନ୍ତି, ଇଏ ହେଉଛନ୍ତି କ'ଣ ଦୃଢ଼ ତରିବା କଥା, ଇଏ ହେଉଛି ମୁଢ଼। ଦୃଢ଼ରେ ଧରିଛନ୍ତି, ମୁଢ଼ରେ ବି ଧରିଛନ୍ତି। ଦୃଢ଼ କିଏ? ଦୃଢ଼ ଯିଏ ଧରିଥିବ ଧରିଥିବ, ଯାହା ଭଗବାନଙ୍କ ଲୀଳା। ମୁଢ଼ ଯିଏ, ଯାହା ହେଉଛି ଠାକୁରଙ୍କ ଲୀଳା। ମଝି ମଝିଆ ଯିଏ, ସିଏ ସବୁବେଳେ ବିଚାର କରିବ,
ଇଏ ଗଛ ମୂଳରେ ବସିକି ଚିନ୍ତନ କରୁଛନ୍ତି। ଆଚ୍ଛା ଆଚ୍ଛା, ଗଛ ମୂଳରେ ବସିକି ଚିନ୍ତନ କରୁଛନ୍ତି, କ'ଣ ହଉଛି? ଗୁରୁଦେବ ତାଙ୍କର ଫେରିଲେ, କହିଲେ ରେ ବାପା ତୁ କ'ଣ ଗଛ ମୂଳରେ ବସିଛୁ, ମନ ଦୁଃଖ ହେଉଛି, କ'ଣ ହେଇଛି? କହିଲେ ଗୁରୁଦେବ ଆପଣ ଆଦେଶ ଦେଲେ ଯେ ଘରଟାକୁ ପୋଡ଼ିଦେବା ପାଇଁ, ମୁଁ ଏ ଚାଳ ଘରକୁ ପୋଡ଼ିଦେଲି। ଯେତେ ମୋର ଗୁରୁ ଭାଇମାନେ ମୋର ସହପାଠୀମାନେ ଥିଲେ ସମସ୍ତେ ମୋତେ ଗାଳି କଲେ, କିଏ ମୋ ମୁଣ୍ଡକୁ ମାଇଲା, ଅନେକ କଥା ମୋତେ କହିଲେ, ଅନେକ କଟୁବାକ୍ୟ ମୋତେ କହିଲେ, ଆଉ ସମସ୍ତେ ପଳେଇଲେ। ଗୁରୁ ସାନ୍ଦିପନିକୁ ପାଖକୁ ଡାକିଲେ, ଡାକିକି ତା ମୁଣ୍ଡକୁ ଆଉଁସ ଦେଲେ, କହିଲା ବାପାରେ ଦେଖେ ସମସ୍ତେ ପଳେଇଲେ, ସମସ୍ତେ ତତେ ଗାଳି କଲେ, ତୁ ଗୁରୁଙ୍କର ଆଦେଶ ମାନିଛୁ, ଗୁରୁଙ୍କର ଆଦେଶ ମାନିକି ଗୁରୁଙ୍କର ପଥକୁ ତୁ ଅପେକ୍ଷା କରିଛୁ, ଯେହେତୁ ତୁ ଗୁରୁଙ୍କର ଆଦେଶ ମାନି ଗୁରୁଙ୍କର ପଥକୁ ଅପେକ୍ଷା କରିଛୁ, ତୋତେ ଏତିକି ଆଶୀର୍ବାଦ କରୁଛି, ସମୟ ଆସିବ ତୁ ନିଜେ ଭଗବାନଙ୍କୁ ଶିଷ୍ୟ ରୂପରେ ପାଇବୁ, ଭଗବାନ ତୋଠାରୁ ଶିକ୍ଷା ଗ୍ରହଣ କରିବେ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଆସିବେ ତୋଠାରୁ ଶିକ୍ଷା ଗ୍ରହଣ କରିବେ, କାହିଁକି ନା ତୁ ମୋ କଥାକୁ ବିଶ୍ୱାସ କରିଛୁ। ଭାଗବତ କ'ଣ କହୁଛନ୍ତି? ବିଶ୍ୱାସ ବିନୁ କର୍ମ ଯେତେ ଫଳ ନ ଫଳେ କଦାଚିତେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ, ସଂସାରରେ ବିନା ବିଶ୍ୱାସରେ କିଛି ଚାଲି ନାହିଁ, ଆଉ ସେ ଦୃଢ଼ ବିଶ୍ୱାସ ରଖିବା ବଡ଼ କାଠିକର ପାଠ। ଏହାର ଅର୍ଥ ନୁହଁ ସମସ୍ତେ ଗୁରୁଙ୍କର କଥାକୁ ମାନିଦେବେ, ଏହାର ଅର୍ଥ ନୁହଁ ଯେ ଏଭଳି ଏକ କଥାକୁ ପାଳନ କରିପାରିବେ। ଆଜି ପାଳନ ନ କରିପାରିଲେ ମଧ୍ୟ ଆମେ ନମ୍ରତାର ସେଇ କଥାକୁ ଗ୍ରହଣ କରିବା, ଶ୍ରବଣ କରିବା, ପ୍ରଚେଷ୍ଟା କରିବା, ଜନ୍ମ ଜନ୍ମାନ୍ତର ଜନ୍ମ ଜନ୍ମ ଯତ୍ନ କରି ଅନ୍ତରାମ ନାମ କହ, ଜନ୍ମ ଜନ୍ମ ଧରି ମୁନିମାନେ ମଧ୍ୟ ଯତ୍ନ କରୁଛନ୍ତି କେବଳ ତାଙ୍କ ନାମ ଗାଇବେ। ଆଜି ଭଗବାନ ସେଇ ନାମଧାରୀ ଭଗବାନ କୃଷ୍ଣ ଆଜି ସେଇ ଗୁରୁକୃପା ଲାଭ କରିଥିବା ସାନ୍ଦିପନିଙ୍କ ପାଖକୁ ଯାଉଛନ୍ତି, ତାଙ୍କଠାରୁ ଶିକ୍ଷା ଲାଭ କରିବେ ବୋଲି। ତେଣୁ ପ୍ରିୟ ସଜ୍ଜନ, ଆସନ୍ତାକାଲି ସକାଳ 6 ଘଟିକାରେ ଆମେ ସେଇ କଥାକୁ ଶ୍ରବଣ କରିବା ଏବଂ ଆନନ୍ଦରେ ଆମ ପରିବାରକୁ, ଆମ ଜୀବନକୁ, ଏ ସଂସାରକୁ ହସେଇବା ପାଇଁ ଆମେ ସେଇ ନାମ କରିବା। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ ଅର୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ।